ଯେତେବେଳେ ଝିଅ ଡେଡ୍ ବଡି ବାହାରିଲା ସେଦିନ ରାତିରେ ଆସିକି ଆମ ଘର ସର୍ଚ୍ଚ କରିକି ଗଲେ, ମୋତେ ପଚରା ପଚରି କରିଲେ। ତାପରେ ବାର ଦିନ ହେଇଛି, ସେଦିନ ବି ସକାଳୁ ସେ 9:30 ବେଳୁ ସେ ଉଠେଇକି ନେଇଗଲେ, ନେଇକି ରାତି 12 ହବ ଘରେ ଆଣିକି ଛାଡ଼ି ଦେଇକି ଗଲେ। ତାପରେ ବି ମଝିରେ ମଝିରେ ବାରମ୍ବାର 7-8 ଥର ଆମକୁ ନେବା ଆଣିବା କଲେଣି, ପୁଣି ଆମ ଘର ବି 5-7 ଥର ହବ ଖୋଜିଲେଣି। ତାପରେ ଓଲଟା ଆମ ଉପରେ ଦୋଷ ଲଦୁଛନ୍ତି କି ଏସ୍ପି ମ୍ୟାଡ଼ାମ୍, ଏସ୍ପି ସାର୍ ଦୁଇ ଜଣଙ୍କ, ଆମେ ଆମ ଦଦାଙ୍କର ଦର୍ଶ ଥିଲା ସେଦିନ ସକାଳୁ, ସେ 4 ରାତିରୁ ଆସିଲେ, ବାସ 2 ରାତିରୁ ଲୋକ କହୁଛନ୍ତି 2 ରାତିରୁ ଆସିକି ରୋଡ଼ରେ ସେ ବସିଛନ୍ତି। 4 ଆମ ଘରକୁ ଆସିଲେ, 4 ରାତିରେ ଆମ ଘରକୁ ଆସିଲେ, ବାରିପଟୁ ମେଞ୍ଚା ହେବ ପୋଲିସ ଆସିଲେ, ଦାଣ୍ଡପଟୁ ମେଞ୍ଚା ହେବ ଆସିଲେ, ଗୋଇଠା ମାରିକି ବି ଘରକୁ ପଶିଛନ୍ତି। ମୋ ବୋଉକୁ ବି କୋଦି ଦେଇଛନ୍ତି ଯେ ତା ଗୋଡ଼ ବି ଫୁଲି ଯାଇଛି। ଯେଉଁ ଜବସ୍ତି କରିକି ଆମକୁ ଉଠେଇକି ନେଲେ, ଚାଲ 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 ଡାକୁ ଥାନାକୁ ଚାଲ, କ'ଣ ପାଇଁ ଡାକୁଛନ୍ତି ନା କ'ଣ ପାଇଁ ଡାକୁଛନ୍ତି ଥାନାକୁ ଚାଲ, କେତେ କ'ଣ ପାଇଁ କ'ଣ କହିବୁ ବୋଲେ, କ'ଣ ପାଇଁ ଡାକୁଛନ୍ତି କୁହନ୍ତୁ, କ'ଣ ପାଇଁ ଯିବୁ ନା, ତମେ ଥାନାକୁ ଚାଲ, ଯାହା କହିବା କଥା କୁହା ହେବ। ତାପରେ ମୋବାଇଲଟା ବି ମୋ ବାପାଙ୍କ ହାତରୁ ଭିଡ଼ିକି ଫୋପାଡ଼ିଲେ ସେଦିନ। ସେଦିନ ଆଇଆଇସି ମ୍ୟାଡ଼ାମ, ଏସ୍ପିଡିଓ ଆଉ ତାଙ୍କର କେତେଜଣ ପୋଲିସ କର୍ମଚାରୀ ସବୁ ଆମ ଘରେ ବସିକି, ଆମ ଘରେ ସେତେବେଳେ ବାହାରେ ସବୁ ଥିଲେ, କେହି ନଥିଲେ, ମୁଁ ଏକୁଟିଆ ଘରେ ଥିଲି। ସେ ଘରେ ବସିକି ମୋତେ ପଚରା ପଚରି କଲେ, ତାପରେ ଘର ଗୋଟା ଯାଙ୍କ ସର୍ଚ୍ଚ କଲେ, ହୋମ ସରି ଯାଇଥିଲା ବୋଧେ ସେ ଆସିଲା ବେଳକୁ। ସେ ଆସିକି ଆମକୁ ଡାକିଲେ, ଚାଲ ଥାନାକୁ ଯିବ ବୋଲି, କ'ଣ ପାଇଁ ନା ଚାଲ, ମୁଁ କହିଲି ହଁ ହଉ ଯିବୁ ଯେ, ଆମର କାମଟା ଅଛି ନା, ହଁ ତମେ ଯାଇକି ତ ଆସିବ ହେରି, ଆସିଲେ ତମ କାମ ତମେ କରିବନି, କିଛି କଥା ନାହିଁ ଚାଲ। ଆମକୁ ନେଇକି ଗଲେ, ନେଇକି ବସେଇ ଦେଲେ, ତାପରେ ସେ କୁଆଡ଼େ ଗଲେ ଯେ ତାଙ୍କର ଆଉ ଦେଖା ଦର୍ଶନ ମିଳିଲାନି ସେ ଆଇଆଇସିଙ୍କର। ତାପରେ ଆମେ ତାଙ୍କ ତଳିଆ ଅଫିସର ମାନଙ୍କୁ ପଚାରିଲୁ, କୁଆଡ଼େ ଗଲେ ମ୍ୟାଡ଼ାମ, ଏତେ ଡେରି ହେଲାଣି, 4-5 ବେଳକୁ ପଚାରୁଛୁ, 4 ବେଳକୁ ପଚାରିଲୁ ନା, ସେ କହିନି ଆସିବେରି, ରୁହ ସେ ଖାଇବେ ପିଇବେ ଶୋଇବେ ତାପରେ ଆସିବେ, ନା ତମ କଥା ମାନିକି ସେ ଆସିବେ, ସେ କ'ଣ ତମ ନାଁ ଉପରେ ଅଫିସର, ସେ ତମ କଥା ମାନିକି ଆସିବେରି। ତାପରେ ମୁଁ ଟିକେ ଶୋଇପଡ଼ିଲି ଯେ, ଗଡ଼ବଡ଼ ହେଇଗଲି ଯେ, ମୋତେ ପାଟିତୁଣ୍ଡ କହୁଛନ୍ତି, କ'ଣ ପାଇଁ ଶୋଉଛ, ଚୁପ୍ ଚାହିଁକି ବସ, ମ୍ୟାଡ଼ାମ୍ ଆସିଲେ ପାଟି କରିବେ, ଧମକା ଧମକି କରିବେ, ଚୁପ୍ ଚାହିଁକି ବସ, ନା ଭଲ ହେବନି, ଇଏ ହେବନି, ସିଏ ହେବନି, ବହୁତ ଧମକା ଧମକି କଲେ। ତାପରେ ରାତିରେ ସକାଳୁ ପଚାରିକି ଯାଇଥିଲେ, ପୁଣି ରାତିରେ ଆସିକି ପୁଣି ଅଲଗା ଅଲଗା ପଚାରିଲେ, ପଚାରିକି ସେ ଆଇଆଇସି ଖାଲି ଧମକାଉଥାନ୍ତି, ପ୍ରତିଟି କଥା ଯେତିକି କଥା ପଚାରୁଛନ୍ତି ସବୁ କଥାରେ ଖାଲି ଧମକାଉଥାନ୍ତି। ରାତି 12 ବେଳ ହେବ ଘରେ ଆଣିକି ଛାଡ଼ିକି ଗଲେ, ରାତି 12 ଯାଇକି ଝିଅକୁ ଆମେ ରାତି ପତ୍ରରେ ନେଇକି ଖାଇବାକୁ ଦେଲୁ ରାତି 12।